ଆପଣ ଅଧିକ ଚିନ୍ତା କରୁଛନ୍ତି କି? କରିବା ଦ୍ୱାରା ଜୀବନଟା ହେଭି ହୋଇଯାଇଥାଏ। ଏଥିରୁ କେମିତି ଆମେ ରିଲାକ୍ସ ମିଳିବ, ତ ଏ ବିଷୟରେ ମୁଁ ଆଜି ଆପଣଙ୍କୁ କିଛିଟା କହିବି। ତ ସେମିତିକି ପ୍ରଥମେ ଆମେ 3 ସେକେଣ୍ଡର ଗୋଟେ ପଜ୍ ନେବା। ସେଥିରେ ଚିନ୍ତା କରିବା ଦରକାର ଯେ ଏଇ ଯେଉଁ ଜିନିଷ ବିଷୟରେ ମୁଁ ଭାବୁଛି, ଏଇଟା କ'ଣ ମୋ କଣ୍ଟ୍ରୋଲରେ ଅଛି? ଯଦି ନାହିଁ, ତ ତାକୁ ଛାଡ଼ି ଦିଅନ୍ତୁ। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି ଡିପ୍ ବ୍ରିଥିଂ। ଦେନ୍ ଥାର୍ଡ଼ ଥିଙ୍ଗ ହେଉଛି ଆପଣଙ୍କ ମନରେ ଯାହା ବି ଆସୁଛି, ତାକୁ ଗୋଟେ ସାଧା କାଗଜରେ ଲେଖନ୍ତୁ ଏବଂ ଆନାଲିସିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ହାଲକା ହେଇଯିବ। ଫୋର୍ଥ ଥିଙ୍ଗ ହେଉଛି ଆପଣ ପ୍ରେଜେଣ୍ଟ ସିଚୁଏସନ୍କୁ ଫୋକସ୍ କରନ୍ତୁ, ଯାହାଦ୍ୱାରା ପ୍ରେଜେଣ୍ଟ ସିଚୁଏସନ୍ରେ ଯାହା ଘଟୁଛି, ଆପଣଙ୍କର ଫୋକସ୍ଟା ତା ଉପରେ ରହିବ। ଫିଫ୍ଥରେ ହେଉଛି ଯେଉଁଠି ଆପଣଙ୍କୁ ଚିନ୍ତା ଆସୁଛି, ତ କୌଣସି ନା କୌଣସି କାମରେ ଏନଗେଜ୍ ରୁହନ୍ତୁ, ଯାହାଦ୍ୱାରା ଆପଣ ସେ ଥିଙ୍କିଙ୍ଗରୁ ବାହାରି ପାରିବେ। ଓଭର ଥିଙ୍କିଙ୍ଗଟା ଗୋଟେ ପ୍ରୋବ୍ଲେମ୍ ନୁହେଁ, ଏହା ହେଉଛି ଗୋଟେ ହାବିଟ୍।